ହରେ କୃଷ୍ଣ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ତ ଆମେ ଆଜି ଜାଣିବା ଦେବ ଉତ୍ଥାନ ଏକାଦଶୀରେ ଆମେ କ'ଣ ସବୁ କରିବା। ତ ଦେବ ଉତ୍ଥାନ ଏକାଦଶୀରେ ଆମେ ପ୍ରଥମେ ପ୍ରାତଃ ସମୟରେ ଉଠିବା ବା ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ଆମେ ଶକ୍ତି ମାଗିବା। ଆମେ ଯେଉଁ ଉପବାସ କରିବା, ଶ୍ରୀକୃଷ୍ଣଙ୍କୁ ଶକ୍ତି ମାଗିବା ଉପବାସଟା ଠିକ୍ ସମୟରେ କରିବା ପାଇଁ, ଏବଂ ବିଭିନ୍ନ ପ୍ରକାରର ଫୁଲ ଅର୍ପଣ କରିବା। ଯେହେତୁ ଭଗବାନ ଶ୍ରୀକୃଷ୍ଣ ଏଇ ଦିନ ଉଠିଥାନ୍ତି, ତ ଆମେ ବିଭିନ୍ନ ପ୍ରକାର ପୁଷ୍ପରେ ତାଙ୍କୁ ମଣ୍ଡିତ କଲେ ସେ ବହୁତ ଖୁସି ହେଇଥାନ୍ତି। ଏବଂ ଆମେ କ'ଣ କରିବା ଏଇ ଦିନ ନା ଅଗସ୍ତ୍ୟ ଫୁଲ, ବେଲପତ୍ର, ତୁଳସୀ ପତ୍ର, କଦମ୍ବ ଫୁଲ, ବଉଳ ଫୁଲ, କନିଅର ଫୁଲ ଏବଂ ଦୁବ ଘାସ, ଶାମି ପତ୍ର, ଚମ୍ପକ, କେତକୀ, ପଦ୍ମ, ବୈଷ୍ଣବ ଭୋଜନ ବି ଦେଇପାରିବା। ଏସବୁ ଫୁଲ ସହିତ ଆମେ ବୈଷ୍ଣବ ଯଦି ଭୋଜନ ଦେବା ବୈଷ୍ଣବକୁ, ତାହେଲେ ଶ୍ରୀକୃଷ୍ଣ ବହୁତ ଖୁସି ହେଇଥାନ୍ତି। ତ ଚାଲନ୍ତୁ ଜାଣିବା କ'ଣ ଦେଲେ ଠାକୁର କ'ଣ କ'ଣ ମିଳିଥାଏ ଆମକୁ। ତ ଅଗସ୍ତ୍ୟ ପୁଷ୍ପ ଦେଲେ ଇନ୍ଦ୍ର ଆପଣଙ୍କୁ ହାତ ଯୋଡ଼ି ଠିଆ ହୋଇଥାନ୍ତି। ବେଲପତ୍ର ଦେଲେ ମୁକ୍ତି ସୁନିଶ୍ଚିତ ହୋଇଥାଏ। ତୁଳସୀ ପତ୍ର ଦେଲେ ଆମେ 10,000 ଜୀବନର ପାପର ନଷ୍ଟ ହୋଇଥାଏ। ଏବଂ କଦମ୍ବ ଫୁଲ ଦେଲେ ଆମକୁ ଯମରାଜ କେବେ ହେଲେ କ'ଣ ଦେଖିନଥାନ୍ତି ବା ଆମେ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ। ଗୋଲାପ ଫୁଲ ଦେଲେ ମୋକ୍ଷ ପ୍ରାପ୍ତ ହୋଇଥାଏ। ବଉଳ ଫୁଲ ଦେଲେ ଆମର ସମସ୍ତ ଦୁଃଖ ଦୂର ହୋଇଥାଏ। କନିଅର ଫୁଲ ଦେଲେ ଶ୍ରୀକୃଷ୍ଣ ଆନନ୍ଦିତ ହୋଇଥାନ୍ତି। ଏବଂ ଦୁବ ଘାସ 100 ପୂଜା ମଧ୍ୟରେ ସାରା, ଆମେ 100ଟା ପୂଜା କରିବା ଯାହା, ଆମେ ଯଦି ଦୁବ ଘାସ ଅର୍ପଣ କରିବା ତ ଆମକୁ 100 ପୂଜାର ଫଳ ପ୍ରାପ୍ତ ହୋଇଥାଏ। ଶାମି ପତ୍ର ଦେଲେ ବି କ'ଣ ହୁଏ ନା ଯମରାଜା ଆମ ରାସ୍ତାରେ କେବେ ଆସିନଥାନ୍ତି, ଆମକୁ ବ୍ରହ୍ମଲୋକରୁ, ସରି, ବିଷ୍ଣୁ ଲୋକରୁ ବିଷ୍ଣୁ ଦୂତ ହିଁ ଆସିଥାନ୍ତି। କେତକୀ ଫୁଲ ଅର୍ପଣ କଲେ ଆମର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ପଦ୍ମ ଫୁଲ ଅର୍ପଣ କଲେ ଆମକୁ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ତ ଆମେ ସମସ୍ତେ ଏଇ ଉତ୍ଥାନ ଏକାଦଶୀ ଦିନ କ'ଣ କରିବା ନା ଏସବୁ ପୁଷ୍ପ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଅର୍ପଣ କରିବା। ହରେ କୃଷ୍ଣ।